ଘଣ୍ଟାଟା ହେଇଗଲାଣି, କେତେ ଆସିବ? ଇଏ ବି କୁଆଡେ ଗୋଟେ ଯାଇଛନ୍ତି, କେତେବେଳେ ଆସିବେ କି? ଭାରି ମୋତେ ବିରକ୍ତ ଲାଗିଲାଣି। আমাকে মছলি দাও, আমাকে মছলি দাও, মাংস খাইবি মো। কহলা ভূত, ই তো বঙ্গালী ভূত, এই বঙ্গালী ভূত, ইংরেজি ভূত, আউ কি কি ভূত, আজ ভূত মানকর কোন হেলি গেলি মো ঘর কো পচি আসছন্তি, কোন করিবি লো ভাই, এ বি তো ঘরে নাতি, মু তো বলি এবে କହୁ ଭୂତା, ଏ ବଙ୍ଗାଳୀ ଭୂତା କହୁଛି ମାଛ ଖାଇବ, ଏଇ ଇଂଲିଶ ଭୂତା କହୁଛି କଣ ଚିକେନ ଖାଇବ, ଆଉ ଗୋଟେ କଣ ଭୂତା କହୁଛି, ଗୋଟେ କଣ ସେ କହୁଛି, ମୁଁ କିଛି ବୁଝିପାରୁନି। ହ୍ୟାଲୋ ହ୍ୟାଲୋ ଭୂତ, ଭୂତ ଡିଟେକ୍ସନ ସେଣ୍ଟର ଭୁବନେଶ୍ୱର, ଭୂତ ହଁ ଭୂତ ଭୂତ, ନାଇଁ ନାଇଁ ମୋ ଘରେ ଆଜି 10-12 ଭୂତ ଭୋଜି ଆସୁଛି। ଆଜ୍ଞା ଆଉ ଟିକେ ଆସିବେ କି? ମୁଁ ମରିଗଲିନି, ମୋ ବୁଢ଼ା ନାହିଁ, ଲାଇନ୍ଟା ବି ନାହିଁ, ମୁଁ ଖଣ୍ଡଗିରିରୁ କହୁଛି। ଆଜ୍ଞା ହଁ ହଁ, ଆପଣ କାହାକୁ ପଠେଇବେ? ପଠେଇବେ, ହଉ ହଉ ହଉ, ହଁ ହଁ ଡିଟେକ୍ସନ ଭୂତ ଭୂତ ଭୂତ, ହଁ କ'ଣ ହେଲା? ନାହାନ୍ତି କେହି? କେସରେନି ମୁଁ ମରିଲି, ଆଉ ତାହେଲେ ଥାନାକୁ ଫୋନ୍ କରିବି, ମୁଁ ମରିଯିବି ନା। ଏଇ ଡିଟେକ୍ସନ ସେଣ୍ଟର କେହି ନାହାନ୍ତି, କ'ଣ କରିବି ମୁଁ? ଡିଟେକ୍ସନ ସେଣ୍ଟର କେହି ବି ନାହାନ୍ତି, ଓ ମାଇ ଗଡ୍, ପାଣି ପାଣି। ବଙ୍ଗାଳୀ ଭୂତ କହୁଛି ମାଛ ଖାଇବ, କିନ୍ତୁ ଭୂତ ମୋ ଘରକୁ କାହିଁ ଆସିଲା? ସେ ତ ଆଉ କୁଆଡ଼େ ଯାଇପାରିଥାନ୍ତା, ମୋତେ ଲାଗୁଛି ମାଉସୀ ହାଣ୍ଡି ଶାଳ କଥା ତାକୁ କିଏ ଗୋଟେ କହିଦେଇଛି ବୋଧେ। ଗତ ବର୍ଷ ଗୋଟେ ଭୂତୁଣ୍ଡେ ମୋ ଘରକୁ ଆସିଥିଲା, ସେଇ ବୋଧେ ତାକୁ କହିଛି, ସେ ଆସିଛି। ମୁଁ ତାହେଲେ ତାକୁ କ'ଣ କରିବି? ମୋ ବୁଢ଼ା ତ ନାହିଁ, ମୋ ମୁଣ୍ଡ କ'ଣ ହେଇଯାଉଛି, କ'ଣ କହିବି? ମୁଁ ଗୋଟେ କାମ କରୁଛି, ହଁ ହଁ ଆବତ ଆବତ ଆବତ, ଆମି ଆସି ଆସିଛି, ଆମି ତୁମାକେ ମଛଲି ଖାଇବାକୁ ଦାଇବ, ଆମି ଆସିଛି ଆସିଛି କହୁଛି, ବଙ୍ଗାଳୀ ବଙ୍ଗାଳୀ ଭୂତ କହୁଛି ମାଛ ଖାଇବ, ଯାଉଛି ଫ୍ରିଜ୍ରେ ମାଛ ତରକାରୀ ଅଛି, କାଲି କରିଥିଲି ସେଇଆକୁ ଦେଇଦେବି ତାକୁ, ନା ଏଇ ଚିକେନ୍ ଅଛି ଦେଇଦେବି, ଏଇ ସେ ଇଂରାଜୀ ଭୂତକୁ ଦେଇଦେବି, ସେମାନେ ପଳାଇବେ ମୋ ଘରୁ। ବଙ୍ଗାଳୀ ଭୂତୁଣୀ ମ୍ୟାଡ଼ମ୍, ଭୂତୁଣୀ ମ୍ୟାଡ଼ମ୍ କେମଛନ୍ ଆସବେ, ଏଖାନେ ଆସବେ, ଆମେ ଆମି ତୁମାର ଲାଗେ ମାଛ ଦିଏ ମାଛେ, ଆମେ ହାଣ୍ଡିଶାଳେ ରାନ୍ଧି ଦେଇଛ, ନିଅ ଖା ଖା ଖା, ମଛଲି ମଛଲି ଝୋଲ ଆମେ ଖୁଦ ଆମର ହାତସେ ବନାଛେ, ହଁ ଖୁବ ଭଲ ଲାଗ୍ସି, ସତ୍ୟ ବୋଲଛି ଖୁବ ଭଲ ଲାଗ୍ସି, ତୁମେ ଖାଅ ନା, ଖା ଖା ଖା। ଆମ ଚିକେନ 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 ଦିଏଛେ, ଚିକେନ ଚିକେନ ଟେକ୍ ଟେକ୍, ନିଅ ନିଅ ନିଅ, ଚିକେନ ନିଅ ଚିକେନ ଚିକେନ ନିଅ, ହଁ ଇଏ ଓଡ଼ିଆ ବୁଝିପାରୁଛନ୍ତି, ଚିକେନ ନିଅ ନିଅ ନିଅ, ଚିକେନ ନିଅ ଚିକେନ ଖା ଖା ଖା, ମୁଁ ମୋ ନିଜ ହାତରେ ତିଆରି କରିଛି, ହଁ ମାଉସୀ ଆଣ୍ଡି ସହ ଚିକେନ କଥା ବଢ଼ିଆ ଲାଗେ, ନିଅ ନିଅ ନିଅ, ଶାନ୍ତି ଶାନ୍ତି ଶାନ୍ତି। ଲାଇଟ୍ ଆସିଗଲା ଲାଇଟ୍ ଆସିଗଲା
Mau mau